ନମ୍ବର 1 ମାଗଣା ରାସନ ସହ ମିଳିବ 1000 ଟଙ୍କା ନଗଦ। ନୂଆ ବର୍ଷରେ ବଡ଼ ଉପହାର ଦେଲେ ପିଏମ୍। ଏଣିକି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ନଗଦ ରାଶି ମିଳିବ। ଭାରତ ସରକାରଙ୍କ ଏହି ନୂଆ ଯୋଜନାରେ ଯଦି ଆବେଦନ କରିନାହାନ୍ତି ତେବେ ତୁରନ୍ତ ଆବେଦନ ପ୍ରକ୍ରିୟାରେ ଭାଗ ନିଅନ୍ତୁ। ବର୍ତ୍ତମାନ ଭାରତ ସରକାର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ରାସନ ସହ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁ ନାଗରିକମାନେ ରାସନ କାର୍ଡଧାରୀ ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ନମ୍ବର 2 ଅଯୋଗ୍ୟ ହିତାଧିକାରୀଙ୍କୁ ବାଜିବ ସୁଭଦ୍ରା ଛାଡ଼। ଧରାପଡ଼ିଲେ ଫେରାଇବେ ଟଙ୍କା, ହେବ କାର୍ଯ୍ୟାନୁଷ୍ଠାନ। ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ସଙ୍କେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି ନୂଆ ବର୍ଷରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି ଦେବେ। ନମ୍ବର 3 ପ୍ରକାଶ ପାଇଲା ଚାମ୍ପିୟନ ଟ୍ରଫିର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। ଜାଣନ୍ତୁ କେବେ ଖେଳାଯିବ ଫାଇନାଲ ମ୍ୟାଚ୍। 2025 ଚାମ୍ପିୟନ ଟ୍ରଫିର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶ ଗ୍ରହଣ କରାଯାଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଫେବୃଆରୀ 19 ତାରିଖରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇପାରେ। ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇପାରେ। ଦକ୍ଷିଣ ଆଫ୍ରିକାର ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ହୋଇପାରେ। ନମ୍ବର 4 ବଣ୍ଡା ଦେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କା ପ୍ରଦାନ ଲାଗି ପ୍ରଶାସନକୁ ନିର୍ଦ୍ଦେଶ। ମାଲକାନଗିରି ଜିଲ୍ଲା ଗସ୍ତ କରି ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 100% ବଣ୍ଡା ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆବାସ ଯୋଜନାରେ ବଣ୍ଡା ଜନଜାତିଙ୍କ ଲାଗି 50,000 ଟଙ୍କା ଟପ୍ ଅପ୍। ମାଲକାନଗିରି ଜିଲ୍ଲାରେ 2 କୋଟି ଇକୋରିଟିସ୍ ସମଗ୍ର ଜିଲ୍ଲାର 60,000 ଲକ୍ଷପତି ଦିଦି ସବୁ ଅଙ୍ଗନବାଡ଼ି ଲାଗି ପକ୍କା ଘର ଏଭଳି ଅନେକ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ନମ୍ବର 5 ପୁଣି ଆସିବେ ଶାହା। 28ରେ ସମ୍ବଲପୁର। ବିଜେପି ରାଷ୍ଟ୍ରୀୟ ନେତୃତ୍ୱଙ୍କ ଫୋକସରେ ଏବେ ଓଡ଼ିଶା। ମାସକ ପରେ ପୁଣି ଦ୍ୱିତୀୟ ଥର ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଶାହା ଚଳିତ ମାସ 28 ତାରିଖରେ 2 ଦିନିଆ ଗସ୍ତରେ ଆସି ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 6 ନୂଆ ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ପୂର୍ବ ସରକାର ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିଥିଲେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ଜାଲ ରାସନ କାର୍ଡଧାରୀଙ୍କ ଚିହ୍ନଟ ପ୍ରକ୍ରିୟାକୁ ଜୋରଦାର କରିଛି। ଇ-କେୱାଇସି ଯାଞ୍ଚ ଆରମ୍ଭ ହେବାଠାରୁ ଏ ପର୍ଯ୍ୟନ୍ତ 4 ମାସ ମଧ୍ୟରେ 1,77,068 ଜଣ ଭୂତ ରେସନ କାର୍ଡଧାରୀ ଚିହ୍ନଟ ହେଲେଣି। ନମ୍ବର 7 ଦିଲ୍ଲୀ ମଦ ଦୁର୍ନୀତି ମାମଲା ପୁଣି ବଢ଼ିଲା କେଜରିୱାଲଙ୍କ ଅଡ଼ୁଆ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଝଟକା ଲାଗିଛି। ଉପରାଜ୍ୟପାଳ ଭିକେ ସକ୍ସେନା ଦିଲ୍ଲୀ ମଦ ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ମାମଲା ଚଳାଇବା ପାଇଁ ଇଡିଙ୍କୁ ଅନୁମତି ଦେଇଛନ୍ତି। ଏହି ମାମଲାରେ କେଜରିୱାଲ ମାଷ୍ଟର ମାଇଣ୍ଡ ଥିଲେ ବୋଲି ଇଡି କହିଥିଲା। ଇଡି ଅଭିଯୋଗ କରିଛି ଯେ ଅରବିନ୍ଦ କେଜରିୱାଲ 100 କୋଟି ଟଙ୍କା ଲାଞ୍ଚ ନେଇ ଆଜି ଅନୁଷ୍ଠାନକୁ ଅଯଥା ସୁବିଧା ଦେଇଛନ୍ତି। ନମ୍ବର 8 ଭଦ୍ରକରେ ବୟନ ପାର୍କ ପ୍ରତିଷ୍ଠା ପାଇଁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଭଦ୍ରକରେ ବୟନ ପାର୍କ ପ୍ରତିଷ୍ଠା ପାଇଁ 4,382 କୋଟି ଟଙ୍କା ବିନିଯୋଗ କରିବାକୁ ଇଣ୍ଡିଆନ୍ ଅଏଲ ଅନୁମୋଦନ କରିଥିବା ହେତୁ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ତୈଳ ପ୍ରାକୃତିକ ଗ୍ୟାସ ବିଭାଗ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 9 ଆସନ୍ତାକାଲି ବର୍ଷା କମିବା ସହିତ 3 ଦିନ ପରେ ରାଜ୍ୟରେ ବଢ଼ିବ ଶୀତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଓ ତତ୍ପରବର୍ତ୍ତୀ ପ୍ରଭାତରେ ଗତକାଲିଠାରୁ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତାକାଲି ବର୍ଷାର ପରିମାଣ ବହୁ ମାତ୍ରାରେ କମିଯିବାର ସମ୍ଭାବନା ରହିଛି। ଆଜି ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ନମ୍ବର 10 ବିବାଦରେ ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟ। ଏହି କାରଣ ପାଇଁ ନୋଟିସ ପଠାଇଲା ପ୍ରଶାସନ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏବଂ ଷ୍ଟାର ବ୍ୟାଟର ବିରାଟ କୋହଲି ଅଷ୍ଟ୍ରେଲିଆରେ ଅଛନ୍ତି। ଟିମ୍ ଇଣ୍ଡିଆ ସହ ବର୍ଡର ଗାଭାସ୍କର ଟ୍ରଫିରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସିରିଜରେ କୋହଲିଙ୍କ ପ୍ରଦର୍ଶନ ନିରାଶଜନକ ରହିଛି। ତାଙ୍କ ବ୍ୟାଟରୁ ରନ୍ ବାହାରୁ ନାହାନ୍ତି। ଅନ୍ୟପଟେ ବିମାନବନ୍ଦରରେ ଅଷ୍ଟ୍ରେଲିଆର ଜଣେ ମହିଳା ସାମ୍ବାଦିକଙ୍କ ସହ ତାଙ୍କର କଥା କଟାକଟି ଜାରି ରହିଥିଲା। ନମ୍ବର 11 ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଓୱେସି। ଅଲ୍ଲୁ କହିଥିଲେ ଦଲା ଚକଟା ପରେ ହିଟ୍ ହେବ ସିନେମା। ପୁଷ୍ପା 2 ଦି ରୁଲ୍ ସିନେମାର ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ବଡ଼ ଖୁଲାସା କରିଛନ୍ତି ଏଆଇଏମ୍ଆଇଏମ୍ ବିଧାୟକ କକବରୁଦ୍ଦିନ ଓୱେସି। ଅଲ୍ଲୁ ଜଣେ ଅସଂବେଦନଶୀଳ, ଦାୟିତ୍ୱହୀନ ଓ ଅବିବେକ ମଣିଷ ବୋଲି କହିବାକୁ ଚାହିଁଛନ୍ତି ଅକବରୁଦ୍ଦିନ
ଓୱେସି ସେ ଯେଉଁ ଘଟଣାର ଖୁଲାସା କରିଛନ୍ତି, ଯଦି ତାଙ୍କ ସହ ହୋଇଥାଏ ତେବେ ଅଲ୍ଲୁ ଅର୍ଜୁନଙ୍କ ପ୍ରତି ଫ୍ୟାନ୍ସ ଭଲ ପାଇବା ହୁଏତ ଘୃଣାରେ ପରିବର୍ତ୍ତନ ହୋଇଯାଇପାରେ। ନମ୍ବର 12 ପ୍ରଥମ ସ୍ତ୍ରୀକୁ 500 କୋଟି ଟଙ୍କା ମିଳିଛି, ମୋତେ ବି ସମାନ ରାଶି ଦରକାର। ଦ୍ୱିତୀୟ ପତ୍ନୀଙ୍କ ଦାବି ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ଭାରତରେ ଜନିତ ଏବଂ ଆମେରିକାରେ ଜଣେ ସଫଳ ଆଇଟି କନସଲ୍ଟାଣ୍ଟ ଭାବେ କାର୍ଯ୍ୟରତ ଜଣେ ବ୍ୟକ୍ତିଙ୍କ ବିବାହ ଏବଂ ଛାଡ଼ପତ୍ର ମହଙ୍ଗା ପଡ଼ିଛି। 2020 ନଭେମ୍ବରରେ ନିଜର ପ୍ରଥମ ପତ୍ନୀଙ୍କୁ ଗୁଜରାଣ ଭତ୍ତା ବାବଦକୁ 500 କୋଟି ଟଙ୍କା ଦେଇଥିଲେ। ଏବେ ଦ୍ୱିତୀୟ ପତ୍ନୀଙ୍କୁ 12 କୋଟି ଟଙ୍କା ଦେବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ନମ୍ବର 13 ପାର୍ଲିଆମେଣ୍ଟ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଗଠନ କଲା 7 ସଦସ୍ୟ ଏସ୍ଆଇଟି। ସଂସଦ ପରିସରରେ ହୋଇଥିବା ଧସ୍ତାଧସ୍ତିର ତଦନ୍ତ ତ୍ୱରାନ୍ୱିତ ହୋଇଛି। ତଦନ୍ତ ଲାଗି ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ଏକ 7 ସଦସ୍ୟ ବିଶେଷ ଯାଞ୍ଚ ଦଳ ଏସ୍ଆଇଟି ଗଠନ କରିଛି। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନ ମାମଲାକୁ ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚକୁ ଟ୍ରାନ୍ସଫର କରିଦେଇଛି। ଏହି ମାମଲାର ଯାଞ୍ଚ ବି କ୍ରାଇମବ୍ରାଞ୍ଚର ଚାଣକ୍ୟ ପରିସ୍ଥିତି ଆଇଏସ୍ସି ୟୁନିଟ୍ କରିବ।